ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆପଣ କିପରି ଘରେ ବସି ଅନଲାଇନରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରିପାରିବେ ବା ଡିବିଟି ଲିଙ୍କ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଆକାଉଣ୍ଟ ଅଛି, ହେଲେ ସେ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡ଼ିଂ ନାହିଁ ବା ଡିବିଟି ଲିଙ୍କ ନାହିଁ, ତେବେ ଆପଣ କିପରି ଅନଲାଇନରେ ଡିବିଟି ଲିଙ୍କ କରିପାରିବେ। ତା ସହିତ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି ହେଲେ ଅନ୍ୟ ଏକ ବ୍ୟାଙ୍କରେ ଡିବିଟି ଲିଙ୍କ ନାହିଁ, ସେଥିପାଇଁ ମଧ୍ୟ ଆପଣ ଅନଲାଇନରେ ଡିବିଟି ଲିଙ୍କ କରିପାରିବେ। ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଖୁସିର ଖବର ଏହା କି ପୂର୍ବରୁ ଏନ୍ ପି ସି I ୱେବସାଇଟ୍ରେ ଅଳ୍ପ କିଛି ବ୍ୟାଙ୍କରେ ଆଧାର ସିଡ଼ିଂର ଅପସନ୍ ଥିଲା, ପ୍ରାୟତଃ ବ୍ୟାଙ୍କ ଶୋ କରୁନଥିଲା। କିନ୍ତୁ ଏବେ ଖୁସି ଖବର, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତାହେଲେ ମଧ୍ୟ ଡିବିଟି ଲିଙ୍କ କରିପାରିବେ ବା ଆଧାର ସିଡ଼ିଂ କରିପାରିବେ। ତେଣୁ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ମୁଁ ପିତବାସ, ଆପଣମାନେ ଦେଖୁଛନ୍ତି ପିତବାସ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିପାଇଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଏନ୍ ପି ସି I ଲେଖି ସର୍ଚ୍ଚ କରିବେ। ଆପଣ ଯେତେବେଳେ ଏନ୍ ପି ସି I ଲେଖି ସର୍ଚ୍ଚ କରୁଛନ୍ତି, ପ୍ରଥମ ୱେବସାଇଟ୍ଟି ଶୋ କରୁଥିବ। ଏହାର ଅଫିସିଆଲ ୱେବସାଇଟ୍ର ନାଁ ହେଉଛି W W dot N P C I dot O R G dot in. ଏଠାରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଲେଖାଯାଇଥିବ national payment corporation of India. ଏହି ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆମେ ଏହାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯାଉଛେ। ଏଠାରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ, ଦେଖନ୍ତୁ ଲେଖାଯାଇଥିବ କଞ୍ଜ୍ୟୁମରର ଅପସନ୍, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟି ଓପେନ୍ ହେଇଯାଉଛି। ଆପଣ ସବା ତଳକୁ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନାବେଲର, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ପେଜ୍ଟି ଓପେନ୍ ହୋଇ ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠାରେ ପ୍ରଥମ ଅପସନ୍ ରହିଛି ଆଧାର ସିଡ଼ିଂ ଓ ଡି ସିଡ଼ିଂ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଧ୍ୟାନର ସହିତ ଦେଖୁଥାନ୍ତୁ, ଯଦି ଏପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରିପାରିବେ କିମ୍ବା ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କକୁ ଡିବିଟି ଟ୍ରାନ୍ସଫର ମଧ୍ୟ କରିପାରିବେ। ପ୍ରଥମ କଥା ହେଲା, ଏଠାରେ ଦେଖନ୍ତୁ ଆଧାର ନମ୍ବର ମାଗୁଛି, ପଚାରୁଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ଆପଣ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବାକୁ ହେବ। ଆଧାର ନମ୍ବରଟି ଦେଇସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର। ଆପଣ ସିଡ଼ିଂ କରିବାକୁ ଚାହୁଁଛନ୍ତି ବା ଡି ସିଡ଼ିଂ କରିବାକୁ ଚାହୁଁଛନ୍ତି, ତାହା ସିଲେକ୍ଟ କରନ୍ତୁ। ବର୍ତ୍ତମାନ ମୁଁ ସିଡ଼ିଂ କରିବି। ତାପରେ ସିଲେକ୍ଟ your bank, ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ ସେଇ ବ୍ୟାଙ୍କଟି ସିଲେକ୍ଟ କରିବା। ବ୍ୟାଙ୍କଟି ସିଲେକ୍ଟ କରିସାରିଲା ପରେ ଆପଣ ସିଡ଼ିଂ ଟାଇପ୍ ପଚାରୁଛି, ଫ୍ରେଶ୍ ସିଡ଼ିଂ। ଯଦି ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ କୌଣସି ଡିବିଟି ଲିଙ୍କ ନାହିଁ ବା ଆଧାର ସିଡ଼ିଂ ନାହିଁ, ତାହେଲେ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରନ୍ତୁ। 2 ନମ୍ବର ଦେଇଛି same bank with another account. ଯଦି ଗୋଟିଏ ବ୍ୟାଙ୍କରେ ଆପଣ ଦୁଇଟି ଆକାଉଣ୍ଟ ଅଛି, ଗୋଟିଏ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଅଛି କିନ୍ତୁ ଅନ୍ୟ ଏକ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତାହେଲେ 2 ନମ୍ବରକୁ ସିଲେକ୍ଟ କରନ୍ତୁ। 3 ନମ୍ବର ଦେଇଛି from one bank to another bank. ଗୋଟିଏ ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି ବା ଡିବିଟି ଲିଙ୍କ ଅଛି କିନ୍ତୁ ଅନ୍ୟ ଏକ ବ୍ୟାଙ୍କରେ ଆଧାର ସିଡ଼ିଂ ନାହିଁ, ତାହେଲେ ଆପଣ କିପରି ଡିବିଟିକୁ ଟ୍ରାନ୍ସଫର କରିପାରିବେ, ତାହେଲେ 3 ନମ୍ବରକୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ମୁଁ ଫ୍ରେଶ୍ ସିଡ଼ିଂ କରିବି। ସିଡ଼ିଂ ଟାଇପ୍ ଦେଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ପ୍ରଥମେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେବାକୁ ହେବ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ କନଫର୍ମ ଆକାଉଣ୍ଟ ନମ୍ବର, ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଥିବେ ସେଇ ଆକାଉଣ୍ଟ ନମ୍ବରକୁ ଆଉ ଥରେ ସେମ୍ରେ ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆପଣ ଦେଖନ୍ତୁ ଆପଣଙ୍କର ଗୋଟେ ଚେକ୍ ବକ୍ସ ଅଛି, ସେଇ ଚେକ୍ ବକ୍ସ ଉପରେ ଟିକ୍ ମାର୍କ ଦେବେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ସବୁ କ୍ୟାପଚା କୋଡ଼୍ଟି ଆପଣଙ୍କର ଭରିବାକୁ ହେବ। ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, ସେଇ କ୍ୟାପଚା କୋଡ଼୍ଟି ଭରି ଦିଅନ୍ତୁ। ତାପରେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଉ ଗୋଟେ ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଚାହିଁଲେ ପଢ଼ିପାରିବେ। ତଳକୁ ସ୍କ୍ରୋଲ୍ କରନ୍ତୁ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆଧାର ନମ୍ବର ସହିତ ଗୋଟେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଆପଣଙ୍କୁ ଦେବାକୁ ହେବ। OTPଟି ଦେଇ ସାରିଲା ପରେ ସିମ୍ପଲ୍ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଦେଖନ୍ତୁ, ଆଉ ଗୋଟେ ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। Your Aadhaar number is currently mapped to State Bank of India, please click OK to proceed with State Bank of India. ଆପଣ ଏଭଳି ଥିବ, ସିମ୍ପଲ୍ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ 2 ଦିନ ତଳେ ମୁଁ ଆଧାର ଲିଙ୍କ୍ କରିଥିଲି, ସେଥିପାଇଁ your Aadhaar number is already mapped with State Bank of India. ତ ଆପଣ ଏଇଭଳି ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ DBT link କରିପାରିବେ ବା ଆଧାର ସିଡ଼ିଂ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅଲ୍ ଉପରେ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।